ମୁଁ ଭବାନୀ ଶଙ୍କର ମହାପାତ୍ର ବୀରନରସିଂହପୁର ପୁରୀ ପ୍ରଭାତୀ ପଣ୍ଡା ଏବଂ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଅଶେଷ ଅଶେଷ ଅଭିନନ୍ଦନ। ମୁଁ ରଜ ଉପରେ କବିତାଟିଏ ପାଠ କରିବାକୁ ଯାଉଛି। ଶୀର୍ଷକ ରଜ ମଉଜ। ଗାଧୋଇ ପଡ଼ିଛି ଧରଣୀ ରାଣୀ, ଚାରିଆଡ଼େ ଭରି ରହିଛି ପାଣି। ବରଷାରେ ଦେହ ଓଦା ହୋଇଛି, ସବୁଜ ଓଢ଼ଣୀ ଖୋଜି ବୁଲୁଛି। ଏଭଳି ସମୟ ଆସିଛି ରଜ, ଓଡ଼ିଆମାନଙ୍କ ଭାରି ମଉଜ। ଖେଳିବେ ସେମାନେ ମନ ଖୁସିରେ, ଦୋଳି ବାଗୁଡ଼ିର ଖେଳ ଆସରେ। ଖାଇବେ ବିଭିନ୍ନ ମିଠା ଓ ପିଠା, ବନ୍ଧୁ ଘରକୁ ବି ହୋଇବ ପଠା। ପାନ ଖାଇ ପାଟି କରିବେ ନାଲି, ଝିଅମାନେ ସାଙ୍ଗ ଖୋଜିବେ ଖାଲି। କାମ କିଛି ଘରେ କରିବେ ନାହିଁ, ଚାହାନ୍ତି ମଉଜେ ଦେବେ କଟାଇ। ଦିଶନ୍ତି ଯେପରି ପରଜାପତି, ପିନ୍ଧନ୍ତି ପୋଷାକ ସୁନ୍ଦର ଅତି। ଚାରିଦିନ ଚାଲେ ରଜ ମଉଜ, ବାଗୁଡ଼ି ଖେଳରେ ଦେଇ ମଗଜ। ଟୋକାଏ ଖେଳନ୍ତି ଗାଁ ଦାଣ୍ଡରେ, ବୟସ୍କ ମଗନ ତାସ୍ ଖେଳରେ। ହରଚଣ୍ଡୀ ପୀଠେ ବଡ଼ ଆଦରେ, ପାଳନ୍ତି ପରବ ଭଲ ଭାବରେ। ଦେବୀଙ୍କୁ ଜଣାନ୍ତି ନିଜର ଦୁଃଖ, ଫସଲ ଫଳାଇ ଦିଅନ୍ତି ସୁଖ। ମା'ର ସବୁଜ ଓଢ଼ଣୀ ତଳେ, ଘୋଡ଼ାଇ ରଖନ୍ତୁ ମନରେ ଭାଳେ। କୃଷି କୃଷକର ପର୍ବ ଏଇଟି, ସୁଖରେ ସମୟ ଯାଉରେ କଟି। ଧନ୍ୟବାଦ।